ହ୍ୟାଲୋ, ହାଏ, ନମସ୍କାର। ମୁଁ ଅପରାଜିତା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ବହୁତ ହି ସିମ୍ପଲ୍ ଆଉ ବହୁତ ହି ଟେଷ୍ଟି ଆଉ ବହୁତ ଶୀଘ୍ର ରେଡ଼ି ହେଇଯାଉଥିବା ପ୍ରନ୍ ମସାଲା ଗ୍ରେଭିର ରେସିପି। ଏଇଟାକୁ ଆପଣମାନେ ଗରମା ଗରମ ଭାତ ସାଙ୍ଗରେ ଏନ୍ଜୟ କରିପାରିବେ। ବହୁତ ଭଲ ଲାଗେ ଖାଇବାକୁ। ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ଗ୍ରେଭି ପାଇଁ ଗୋଟେ ମସଲାଟେ ରେଡ଼ି କରି ନେଉଛି। ତ ଏଇଠି ପ୍ରଥମେ ମୁଁ ମିକ୍ସର ଜାର୍ରେ ଦେଇଦେଉଛି କିଛି ରସୁଣ ପାଖୁଡ଼ା, ହାଫ୍ ଟି ସ୍ପୁନ୍ ଏଠି ଜିରା, ହାଫ୍ ଟି ସ୍ପୁନ୍ ଧନିଆ, ହାଫ୍ ଟି ସ୍ପୁନ୍ ଏଠି ପାନମହୁରି, 1 ଟି ସ୍ପୁନ୍ ଏଠି ସୋରିଷ ଆଉ 1 ଟି ସ୍ପୁନ୍ ଏଠି ପୋସ୍ତ ଦେଇକି, ଟେଷ୍ଟ ଅନୁସାରେ ଏଠି ମୁଁ ଶୁଖିଲା ଲଙ୍କା ଦେଉଛି ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ଦେଇକି ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଆଉ ଗୋଟେ ଫାଇନ୍ ପେଷ୍ଟ ରେଡ଼ି କରିନେବି। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ରେଡ଼ି କରିନେଇଛି। ତାପରେ ଏଇଠି ମୁଁ କିଛି ଚିଙ୍ଗୁଡ଼ି ନେଇଛି, ୟାକୁ ମୁଁ ଛଡ଼େଇ ନେଇଛି। ତାପରେ ଭଲସେ ୟାକୁ ଧୋଇ ସାରିଲା ପରେ ମୁଁ ଏବେ ମ୍ୟାରିନେସନ୍ ପାଇଁ ମୁଁ ଦେଉଛି 1 ଟି ସ୍ପୁନ୍ ଲୁଣ ଆଉ 1 ଟେବଲ୍ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଦେଉଛି ଆଉ 1 ଟେବଲ୍ ସ୍ପୁନ୍ ଏଠି ସୋରିଷ ତେଲ ଦେଇକି ୟାକୁ ମ୍ୟାରିନେଟ୍ କରିନେବି। ଆପଣ ରେଡ଼୍ ଚିଲି ଫ୍ଲେକ୍ସ ବି ଦେଇପାରିବେ। ତାପରେ ସବୁ ଇନଗ୍ରିଡ଼ିଏଣ୍ଟ ଦେଇ ସାରିଲା ପରେ ମୁଁ ୟାକୁ ଭଲସେ ମ୍ୟାରିନେଟ୍ କରିନେଉଛି ଆଉ ୟାକୁ ରେଷ୍ଟ ହେବାକୁ ରଖିଦେବି ମାତ୍ର 5 ମିନିଟ୍ ପାଇଁ। ତାପରେ ଏଠି ଗୋଟେ ପ୍ୟାନ୍ରେ ମୁଁ 1 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଭଲସେ ଗରମ କରିନେବି। ତା ଦେହରେ ଯେଉଁ ଚିଙ୍ଗୁଡ଼ି ମାଛକୁ ମୁଁ ମ୍ୟାରିନେଟ୍ କରିଥିଲି, ତାକୁ ମୁଁ ଏଠି ଦେଇକି 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ଆକୁ ବେଶୀ ସମୟ ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିବିନି, କାହିଁକିନା ଚିଙ୍ଗୁଡ଼ି ଟାଣ ହେଇଯିବ। ତ ସେଥିପାଇଁ 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ସେମ୍ ପ୍ୟାନ୍ରେ ମୁଁ ଏଠି ଦେଇଦେଉଛି ଆହୁରି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଏଇଠି ଭଲସେ ଗରମ ହେଇଗଲେ ମୁଁ ଏଠି ଦେଇଦେବି ଦୁଇଟା ତେଜପତ୍ର ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରିନେଇଥିଲି, ତାକୁ ଦେଇଦେଉଛି। ତାପରେ ହାଫ୍ ଟି ସ୍ପୁନ୍ ବା ଟେଷ୍ଟ ଅନୁସାରେ ଏଠି ମୁଁ ଲୁଣ ଦେଇକି ପିଆଜକୁ ପୁରା ଲାଇଟ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଠି ଯେତେବେଳେ ପିଆଜ ଫ୍ରାଏ ହେଇଯିବ, ତାପରେ ଯେଉଁ ମସଲାଟା ମୁଁ ରେଡ଼ି କରିନେଇଥିଲି, ତାକୁ ଦେଇଦେଉଛି। ଆଉ ଏଠି ଅଳ୍ପ ଟିକେ ପାଣି ଦେଇକି ଏଠି ହାଫ୍ ଟି ସ୍ପୁନ୍ ମୁଁ ଦେଉଛି ହଳଦୀ ଗୁଣ୍ଡ ଆଉ ଏଠି କଲର୍ ପାଇଁ ଦେଉଛି ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଦୁଇଟା ବଡ଼ ସାଇଜ୍ ଟମାଟୋକୁ ମୁଁ ଏଠି ଚପ୍ କରିକି ଦେଇଦେଉଛି। ଆଉ ମସଲାକୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି, ମାନେ ଯେତିକି ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ମାନେ ମୋତେ ଏଇଠି ମସଲାକୁ କଷିବା ପାଇଁ 5ରୁ 6 ମିନିଟ୍ ଲାଗିଥିଲା। ଆଉ ଯେତେ ଏଇଠି ମସଲାକୁ ଭଲସେ ଆପଣମାନେ କଷିବେ, ସେତେ ଚିଙ୍ଗୁଡ଼ି ମାଛର ଯେଉଁ ଗ୍ରେଭିଟା ରେଡ଼ି ହେବ, ସେଇଟା ବହୁତ ହି ଟେଷ୍ଟି ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲସେ କଷି ସାରିଛି, ମସଲାରୁ ବି ତେଲ ବାହାରି ସାରିଛି। ଏବେ ମୁଁ ଗ୍ରେଭି ପାଇଁ 1.5 କପ୍ ଗରମ ପାଣି ଦେଉଛି। ତାପରେ ଏଠି ଆଉ ଥରେ ମୁଁ ଏଠି ମିକ୍ସ କରିନେବି ଭଲସେ। ତାପରେ ଏଠି ମିକ୍ସ ହେଇସାରିଲା ପରେ ଯେତେବେଳେ ଗ୍ରେଭିରେ ବଏଲ୍ ଆସିବ, ତାପରେ ଯେଉଁ ଚିଙ୍ଗୁଡ଼ି ମାଛକୁ ମୁଁ ଫ୍ରାଏ କରିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଚିଙ୍ଗୁଡ଼ି ମାଛ ଦେଇସାରିଲା ପରେ ମୁଁ ଏଠି କିଛି କଟା ଧନିଆ ପତ୍ର ଦେବି, ହାଫ୍ ଟି ସ୍ପୁନ୍ ମାନେ ଅଳ୍ପ ଟିକେ ଏଇଠି ଗରମ ମସଲା ଦେଉଛି, ବହୁତ ଟେଷ୍ଟ ପାଇଁ ଆଉ ବହୁତ ଭଲ ଆରୋମା ପାଇଁ। ତାପରେ ଏଠି କଟା କଟା ଧନିଆ ପତ୍ର ଦେଇକି, ଗରମ ମସଲା ଦେଇକି ପୁଣି ଥରେ ମିକ୍ସ କରିକି, ଆକୁ କଭର୍ କରିକି 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ ସିମ୍ ହେବାକୁ ରଖିଦେବି, ମାନେ କୁକ୍ ହେବାକୁ ରଖିଦେବି। ତାପରେ ଆମର ଏଠି ରେଡ଼ି ହେଇଯିବ ପ୍ରନ୍ ମସାଲା ଗ୍ରେଭି। ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଟ୍ରାଏ କରନ୍ତୁ, ନିଜ ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ ଆଉ ଏଇଟାକୁ ଆପଣ ଗରମ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋର ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।